ଗୁଗଲ୍ ପେ ବୋଝ ବଢ଼ିବ ଝଟକା ଲାଗିବ ଏଣିକି ଦେବେ ମୋଟା ଚାର୍ଜ। କାହିଁକି ଜାଣନ୍ତୁ ପୁରା ଖବର। ସାଧାରଣତଃ ଦୈନନ୍ଦିନ ଜୀବନରେ ଗୁଗଲ୍ ପେ ପ୍ରାୟ ସମସ୍ତେ ବ୍ୟବହାର କରନ୍ତି। ମାତ୍ର ଯଦି ଆପଣ ବି ଗୁଗଲ୍ ପେ ବ୍ୟବହାର କରୁଛନ୍ତି ତେବେ ଆପଣଙ୍କୁ ଏ ଖବର ଦୁଃଖ ଦେଇପାରେ, କାରଣ ଏହାକୁ ନେଇ ଆସିଛି ବଡ଼ ଖବର। ଯଦି ଆପଣ ମଧ୍ୟ ଆପଣଙ୍କ ଘରର ବିଦ୍ୟୁତ୍ ବିଲ୍ ପୈଠ କରିବା ପାଇଁ ଗୁଗଲ୍ ପେ ବ୍ୟବହାର କରୁଛନ୍ତି ତେବେ ଆପଣଙ୍କୁ ଏବେ ବଡ଼ ଝଟକା ଲାଗିବାକୁ ଯାଉଛି। UPI ଠାରୁ ଆରମ୍ଭ କରି ବିଲ୍ ପେମେଣ୍ଟ ପର୍ଯ୍ୟନ୍ତ ବିଭିନ୍ନ ସେବା ପ୍ରଦାନ କରୁଥିବା ଏହି ଆପ୍ ଏବେ ଗ୍ରାହକଙ୍କ ଉପରେ ବୋଝ ବଢ଼ାଇବାରେ ଆରମ୍ଭ କରିଛି। ବର୍ତ୍ତମାନ ସବୁ ଆପ୍ ବିଲ୍ ପେମେଣ୍ଟ ପାଇଁ ଶୁଳ୍କ ନେବା ଆରମ୍ଭ କରିଦେଲେଣି। ଏହି ଦୌଡ଼ରେ ଗୁଗଲ୍ ପେ ମଧ୍ୟ ପଛରେ ନାହିଁ, କାରଣ ଏବେ ଗୁଗଲ୍ ମଧ୍ୟ ଉପଭୋକ୍ତାଙ୍କ ଠାରୁ କନଭିନିଏନ୍ସ ଚାର୍ଜ ନେବାକୁ ଆରମ୍ଭ କରିଦେଇଛି। ଇକୋନୋମିକ୍ ଟାଇମ୍ସ ରିପୋର୍ଟ ଅନୁଯାୟୀ ଯଦି ଆପଣ ବିଲ୍ ପେମେଣ୍ଟ ପାଇଁ କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି ତେବେ ଆପଣଙ୍କ ଉପରେ 0.5ରୁ 1% ପର୍ଯ୍ୟନ୍ତ ଚାର୍ଜ ଲାଗିବ, ମାନେ 0.5ରୁ 1% ପର୍ଯ୍ୟନ୍ତ ଚାର୍ଜ ଲାଗିବ। ଏହି ଚାର୍ଜ ବ୍ୟତୀତ ଆପଣଙ୍କୁ GST ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ଏ ପର୍ଯ୍ୟନ୍ତ ଗୁଗଲ୍ ପେ ବିଲ୍ ପେମେଣ୍ଟ ପାଇଁ ଉପଭୋକ୍ତାଙ୍କ ଠାରୁ କୌଣସି ଅତିରିକ୍ତ ଶୁଳ୍କ ନେଇନାହିଁ। ବର୍ତ୍ତମାନ ଗୁଗଲ୍ ପେ କନଭିନିଏନ୍ସ ଚାର୍ଜ ସମ୍ପର୍କରେ କୌଣସି ସରକାରୀ ସୂଚନା ଦେଇନାହିଁ, ଯଦିଓ ଏମିତି ହେବାକୁ ଯାଉଛି ସୂଚନା ମିଳୁଛି। ଇକୋନୋମିକ୍ ଟାଇମ୍ସ ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଗୋଟିଏ ବର୍ଷ ଧରି ଗୁଗଲ୍ ପେ ଏହାର ଉପଭୋକ୍ତାଙ୍କଠାରୁ ମୋବାଇଲ୍ ଶୁଳ୍କ ଉପରେ 3 ଟଙ୍କା କନଭିନିଏନ୍ସ ଚାର୍ଜ ଆଦାୟ କରୁଛି। ଯେତେବେଳେ ଜଣେ ଗ୍ରାହକ ବିଦ୍ୟୁତ୍ ବିଲ୍ ପୈଠ କରିବା ପାଇଁ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଥିଲେ ସେତେବେଳେ ଆପଣ ଉପଭୋକ୍ତାଙ୍କଠାରୁ 15 ଟଙ୍କା କନଭିନିଏନ୍ସ ଚାର୍ଜ ନେଉଥିଲା। ଆଜ୍ଞା ହଁ, ଏକଥା ସତ। ଗୁଗଲ୍ ପେ ମାଧ୍ୟମରେ କାରବାର ଉପରେ ଶୁଳ୍କ ବିଷୟରେ ବର୍ତ୍ତମାନ କୌଣସି ସୂଚନା ନାହିଁ।